କ'ଣ ଆପଣ ଜାଣିଛନ୍ତି କି ଗାଧୋଇବା ସମୟରେ ପରିସ୍ରା ଲାଗିବା କେଉଁ ରୋଗର ଲକ୍ଷଣ ହୋଇଥାଏ? ତେବେ ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଗାଧୋଇବା ସମୟରେ ପରିସ୍ରା ଲାଗିଲେ ଆମର କ'ଣ କ'ଣ ସବୁ କ୍ଷତି ହୋଇଥାଏ ତାହା ସମ୍ପର୍କରେ ଜାଣିବା। ଆଜିର ପ୍ରଶ୍ନ, ମୋମୋ ଖାଇଲେ କେଉଁ ରୋଗକୁ ଶୀଘ୍ର ବଢ଼ାଇ ଗମ୍ଭୀର ସ୍ଥିତି ସୃଷ୍ଟି କରିଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ମଧୁମେହ, ବି କ୍ୟାନ୍ସର, ସି କିଡ଼ନୀ ରୋଗ, ଡି ହୃଦରୋଗ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଏ ମଧୁମେହ। ମୋମୋ ଖାଇଲେ ମଧୁମେହ ରୋଗକୁ ଶୀଘ୍ର ବଢ଼ାଇ ଗମ୍ଭୀର ସ୍ଥିତି ସୃଷ୍ଟି କରିଥାଏ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଣ୍ଡା ସହିତ ଲେମ୍ବୁ ଖାଇଲେ କେଉଁ ରୋଗ ହୋଇଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ କ୍ୟାନ୍ସର, ବି ଉଚ୍ଚ ରକ୍ତଚାପ, ସି ଏସିଡ଼ିଟି, ଡି ଯକ୍ଷ୍ମା। ସମୟଟି ସମାପ୍ତ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ସି ଏସିଡ଼ିଟି। ଅଣ୍ଡା ସହିତ ଲେମ୍ବୁ ଖାଇଲେ ଏସିଡ଼ିଟି ରୋଗ ହୋଇଥାଏ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭେଣ୍ଡିରେ ବହୁମାତ୍ରାରେ କ'ଣ ରହିଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା option A vitamin A, B fibre, C vitamin D, D vitamin K. ପୁଣି ଥରେ ସମୟଟି ସମାପ୍ତ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ଡି ଫାଇବର। ଭେଣ୍ଡିରେ ବହୁମାତ୍ରାରେ ଫାଇବର ରହିଥାଏ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ଗେଣ୍ଡୁ ଫୁଲ କେଉଁ ରୋଗୀଙ୍କ ପାଇଁ ରାମବାଣ ଅଟେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ହଇଜା, ବି ମୁଣ୍ଡବିନ୍ଧା, ସି ସୁଗର, ଡି ଯାଦୁକାଛୁ ଓ କୁଣ୍ଡିଆ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି ଯାଦୁକାଛୁ ଓ କୁଣ୍ଡିଆ। ଗେଣ୍ଡୁ ଫୁଲ ଯାଦୁକାଛୁ ଓ କୁଣ୍ଡିଆ ରୋଗୀଙ୍କ ପାଇଁ ରାମବାଣ ଅଟେ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଆଳୁ ଚାଷ କରାଯାଏ ନାହିଁ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ବେନିଆ, ବି ଭୁଟାନ, ସି ଚୀନ, ଡି ପାକିସ୍ତାନ। ଆପଣଙ୍କ ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଏ ବେନିଆ। ବେନିଆ ଦେଶରେ ଆଳୁ ଚାଷ କରାଯାଏ ନାହିଁ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ସୁନ୍ଦରୀମାନଙ୍କର ଦେଶ ବୋଲି କୁହାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା option A Japan, B France, C America, D Germany. ପୁଣି ଥରେ ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ଫ୍ରାନ୍ସ। ଫ୍ରାନ୍ସ ଦେଶକୁ ସୁନ୍ଦରୀମାନଙ୍କର ଦେଶ ବୋଲି କୁହାଯାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ପୁରୁଣା ଖେଳ କେଉଁଟି? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା option A hockey, B cricket, C କୁସ୍ତି, ଡି କବାଡ଼ି। ପୁଣି ଥରେ ସମୟଟି ସମାପ୍ତ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ସି କୁସ୍ତି। ଭାରତର ସବୁଠାରୁ ପୁରୁଣା ଖେଳ କୁସ୍ତି ଖେଳ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବାଧିକ ଘିଅ ଉତ୍ପାଦନ କରାଯାଇଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା option A Bharat, B Italy, C Japan, D Germany. ସମୟଟି ସମାପ୍ତ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ବି ଇଟାଲୀ। ବିଶ୍ୱର ଇଟାଲୀ ଦେଶରେ ସର୍ବାଧିକ ଘିଅ ଉତ୍ପାଦନ କରାଯାଇଥାଏ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗାଧୋଇବା ସମୟରେ ପରିସ୍ରା ଲାଗିବା କେଉଁ ରୋଗର ଲକ୍ଷଣ ଅଟେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା option A diarrhoea, B cancer, C diabetes, D ମୂତ୍ରନଳୀ ସଂକ୍ରମଣ। ଆପଣଙ୍କର 5 ସେକେଣ୍ଡର ସମୟ ଅବଧି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି ମୂତ୍ରନଳୀ ସଂକ୍ରମଣ। ଗାଧୋଇବା ସମୟରେ ପରିସ୍ରା ଲାଗିବା ମୂତ୍ରନଳୀ ସଂକ୍ରମଣ ରୋଗର ଲକ୍ଷଣ ଅଟେ। ଆଜିର ଅନ୍ତିମ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା, ମଦର୍ସ ଡେ କେବେ ପାଳନ କରାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ମେ 8, ବି ମେ 12, ସି ମେ 15, ଡି ଜୁନ୍ 4। ତେବେ ଏହାର ସଠିକ୍ ଉତ୍ତରଟି ଯଦି ଆପଣଙ୍କୁ ଜଣାଅଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜିର ଏହି ଭିଡ଼ିଓରେ କେଉଁ ପ୍ରଶ୍ନଟି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ତାହା ମଧ୍ୟ କମେଣ୍ଟ କରି ନିଶ୍ଚୟ କୁହନ୍ତୁ।